କନକବୀରା ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ତୁଳସୀ ଚଉଁରା ଓ ବୃଷଭ ବାବାଙ୍କ ପ୍ରତିଷ୍ଠା ଉତ୍ସବ ହେଲା ସମ୍ପନ୍ନ। ଭଟଲି ବ୍ଲକର କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ଥିବା କନକବୀରା ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଜି ତୁଳସୀ ଚଉଁରା ଓ ବୃଷଭ ବାବାଙ୍କ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ ଜଳ କଳସ ଆଣି ଗ୍ରାମ ପରିକ୍ରମା ପରେ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜା ମଣ୍ଡପରେ ହୋମଯଜ୍ଞ ଆରତୀ ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତି କଳସ ବିସର୍ଜନ ହୋଇଥିଲା। ଏହି ପୂଜା ପଣ୍ଡିତ ହରିହର ପଣ୍ଡା ଓ ସଂସାରା ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ନରସିଂହ ମହାପାତ୍ର, ସଚିତା ମହାପାତ୍ର, କୃପାସିନ୍ଧୁ ପ୍ରଧାନ, ସଂଯୁକ୍ତା ପ୍ରଧାନ, ପ୍ରମୋଦ ମହାପାତ୍ର, ପଦ୍ମିନୀ ମହାପାତ୍ର, ବୀରେନ୍ଦ୍ର ମହାପାତ୍ର, ପୁଷ୍ପ ମହାପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗଦାନ କରିଥିଲେ।